ସମ୍ବିତ ବାବୁ କହୁଛନ୍ତି ଯେ ମାନେ କୋଉଥିରେ କିଛି ହିଁ ସେ ଦାୟୀ ନୁହନ୍ତି, କିନ୍ତୁ ଟୋଟାଲ ଦେଖିଲେ ସେ ସବୁ ଜାଗାରେ ଦାୟୀ ଅଛନ୍ତି। କାରଣ ମୋ ଶାଶୁ ଯେହେତୁ ଯାଇଥିଲେ ତାଙ୍କ ପାଖକୁ, ତାଙ୍କୁ ଆମର ଏଇ ପଙ୍କପାଳକୁ ଆସିଥିଲେ ସମ୍ବିତ ବାବୁ ଯାଇଥିଲେ। ମ୍ୟାଡାମ ମୋ ଶାଶୁ ଯେତେବେଳେ ଯାଇଥିଲେ କାନ୍ଦିକିରି ଅଭିଯୋଗ କରିଥିଲେ, ସମ୍ବିତ ବାବୁ ଆସିଥିଲେ, ସମ୍ବିତ ବାବୁ ଏଠିକି ପଙ୍କପାଳ ଆସିଥିଲେ, ସେ କହିଥିଲେ ଯେ ମୋର ଏଇଭଳି ପରିସ୍ଥିତି ହେଇଛି, ମତେ ସାହାଯ୍ୟ କର, ଇଏ ମନା କରିଦେଇଥିଲେ। ତାପରେ ମୋ ଶାଶୁ ପଚାରିଥିଲେ ଯେ ଏଥିରେ ବାପାଙ୍କର ବି ହାତ ଅଛି, ସେ ନିଜେ ସ୍ୱୀକାର କରିଥିଲେ ମୋ ବାପାଙ୍କର ହାତ ଅଛି, ନେତା ମନ୍ତ୍ରୀ ଏଥିରେ ପଇସା ଖାଉଛନ୍ତି। ସେ ସମ୍ବିତ ବାବୁ କହିଥିଲେ ହଁ ନେତା ମନ୍ତ୍ରୀ ପଇସା ଖାଉଛି, ସବୁ ପ୍ରକାର ପ୍ରମାଣ ରଖିଛୁ, ସବୁ ପ୍ରକାର ପ୍ରମାଣ ଅଛି। ଯେହେତୁ ଦେଢ଼ୁଥୁରକୁ ମାରି ଦିଆଗଲା, ତାପରେ ପରେ ସବୁ ଏଇଟା ଯେତେବେଳେ ଖୋଳତାଳ ହେଲା, ସବୁ ହିଁ ପ୍ରମାଣ ଆସିଲା ଆଗକୁ। କିନ୍ତୁ ତାଙ୍କ ବାପା ଆଉ ସମ୍ବିତ ବାବୁ ଏସବୁ କାମରେ ମାନେ ଟୋଟାଲି ହିଁ କେସ୍ଟାକୁ ଦବେଇ ଦେଲେ। ମ୍ୟାଡାମ ସମ୍ବିତ ରାଉତରାୟଙ୍କର ମାରିଥିଲା ଯେ ତାପରେ ଯେତେବେଳେ ଆପଣଙ୍କ ଶାଶୁ ତାଙ୍କୁ ଗୋଟିଏ ଥର ଅଭିଯୋଗ କରିଥିଲେ, ସେ ପୁରା ଘଟଣାକୁ ଧୈର୍ଯ୍ୟର ସହିତ ଶୁଣିଲେ, ଏବଂ ତାପରେ ଆପଣ ଆଉ ଗୋଟିଏ ଥର ବି ତାଙ୍କୁ ଦେଖା କରିନାହାନ୍ତି, ଯାହା ଆପଣ ତାଙ୍କୁ ଦେଖା କରିବାର ଥିଲା, ତାଙ୍କୁ ଆଉ ଥରେ ଗୁହାରି କରିବାର ଥିଲା, ଇଏ ତାଙ୍କର କହିବା କଥା ବା ଇଏ ତାଙ୍କର ପଏଣ୍ଟ ଅଫ ଭ୍ୟୁ? ଆମେ ଯେତେବେଳେ ଫୋନ କରିବୁ ସେ ରିସିଭ କରିବେନି। ତା କିଛି ଦିନ ପରେ ସେ ଏଠି ଆସି ଫିଷ୍ଟ କରିକି ଖାଇଲେ, ଯିଏ ମଦ ବିକ୍ରି କରୁଛି ସନ୍ତୋଷ ଦାସ ଏଇଠି ଅଛନ୍ତି ଜଣେ ଆମର, ସିଏ ମଦ ବିକ୍ରି କରୁଛି, ଚୋରି କରୁଛି, ତାଙ୍କ ସହିତ ସେ ସାଙ୍ଗ ହଉଛନ୍ତି, ସେ ପ୍ରମାଣ ବି ଆମେ ରଖିଛୁ। ସାହାଯ୍ୟ କରିବା ସତ୍ତ୍ୱେ ସିଏ ଆଜି ଖୋଲମ ଖୁଲା ବୁଲୁଛନ୍ତି। ବର୍ତ୍ତମାନ ମୋ ଶାଶୁ ଆଉ ମୋ ସ୍ୱାମୀ ଆଉ ମୋ ଦେଶର ଜେଲ ଗଲେ, ସିଏ ଯଦି ସମ୍ବିତ ବାବୁ ଯଦି ସତ୍ୟ ସତ୍ୟ କଥା କହୁଛନ୍ତି, ସେ ଆସିକି କେବେ ଦେଖିଛନ୍ତି କି ଇଏ ପରିବାରକୁ, କେବେ ଦେଖିଛନ୍ତି ମୋର 7 ମାସର ଛୁଆଟାକୁ, କେବେ ଅନେଇଛନ୍ତି କି? କୋଉ ପାଇଁ ଏଥିପାଇଁ ନେତା, କାହା ପାଇଁ ନେତା ହେଇଛନ୍ତି?